ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ପୁରାତନ କଳିଙ୍ଗ ସାମ୍ରାଜ୍ୟର କଥା କହିବାକୁ ଯାଉଛି। ପୁରାତନ କଳିଙ୍ଗରେ ସେମିତି କିଛି ଏକ ବିଶେଷ ଦର୍ପଣ ନଥିଲା। ଦର୍ପଣଟି କାଚର ନଥିଲା କିମ୍ବା ଏହା କୌଣସି ସୁନା ଫ୍ରେମ୍ରେ ବନ୍ଧା ଯାଇନଥିଲା। କିନ୍ତୁ କୁହାଯାଏ, ପୁରାତନ କଳିଙ୍ଗରେ ସମୁଦ୍ରର ଲୁଣିଆ ପବନରେ, ଓଡ଼ିଶାର ଲାଲ ମାଟିର ପାହାଡ଼ମାନଙ୍କ ମଧ୍ୟରେ ଏକ ନୀରବ ଗୁମ୍ଫା ଭିତରେ ଲୁଚି ରହିଥିଲା ସେ ଦର୍ପଣ। ସେ ଦର୍ପଣ ମୁହଁକୁ ନୁହେଁ, ବରଂ ଆତ୍ମାକୁ ଦେଖାଯାଉଥିଲା। ଏହି ଦର୍ପଣ ରାଜାଙ୍କୁ ପ୍ରଭାବିତ କରୁନଥିଲା କିମ୍ବା ପଣ୍ଡିତମାନଙ୍କୁ ଆଶ୍ଚର୍ଯ୍ୟ କରୁନଥିଲା। ଏହାର ଏକମାତ୍ର ଉଦ୍ଦେଶ୍ୟ ଥିଲା ମଣିଷର ହୃଦୟକୁ ପରୀକ୍ଷା କରିବା। ଆଉ ଆଜି ଆମେ ଯେଉଁ କଳିଙ୍ଗର ଦର୍ପଣ କଥା ଏଠି ଉପସ୍ଥାପନା କରୁଛୁ, ତାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଗଭୀର ଭାବରେ ଜଡ଼ିତ। ନମସ୍କାର, ମୁଁ ଉପସ୍ଥାପକ ଶ୍ରୀ ମୁରଲୀଧର। ଆପଣମାନେ ଦେଖୁଛନ୍ତି ଶ୍ରେୟସ୍ ଭକ୍ତି। ଆଜିର ଏ ଅନଟୋଲ୍ଡ ଷ୍ଟୋରିର ଏପିସୋଡରେ ମୁଁ ଆପଣଙ୍କୁ କୌଣସି ଚମତ୍କାରିତାର କଥା କହିବି ନାହିଁ। ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କ ଦୃଷ୍ଟିକୋଣର କଥା। ଆପଣ ସମାଜକୁ ବା ପୃଥିବୀକୁ କେମିତି ଦେଖୁଛନ୍ତି? ଏହା ହେଉଛି କଳିଙ୍ଗ ଦର୍ପଣର ଭୁଲି ଯାଇଥିବାର କାହାଣୀ। ଜଗନ୍ନାଥ ମନ୍ଦିରର ଉଚ୍ଚ ଶିଖର ଯେତେବେଳେ ପୁରୀର ଆକାଶକୁ ଛୁଇଁ ନଥିଲା, ସେତେବେଳେ କଳିଙ୍ଗ ଥିଲା ବୀର ଯୋଦ୍ଧା, ସରଳ ମାଛଧରା କୈବର୍ତ୍ତ, ଭ୍ରମଣଶୀଳ ଋଷି ଏବଂ ପରାକ୍ରମୀ ରାଜାମାନଙ୍କର ଭୂମି। ସେତେବେଳେ ସମାଜରେ ସମସ୍ତେ ଏକ ସାଥିରେ ରହୁଥିଲେ, କିନ୍ତୁ ଜଣେ ଅନ୍ୟ ଜଣକୁ ସମାନ ଭାବରେ ଦେଖୁନଥିଲା। ରାଜାର ଗର୍ବ ସେ ରାଜା, ପଣ୍ଡିତର ଗର୍ବ ସେ ପଣ୍ଡିତ। ସେ ସମୟରେ ବୃଦ୍ଧମାନେ କହୁଥିଲେ, ପାହାଡ଼ ଭିତରେ ଏକ ଛୋଟ ଗୁମ୍ଫା ଅଛି, ଯାହାକି କୌଣସି ମାନଚିତ୍ରରେ ଚିହ୍ନିତ ହୋଇନାହିଁ, କିନ୍ତୁ ଏକ ଅଜଣା ଦର୍ପଣ ସେ ଗୁମ୍ଫା ଭିତରେ ଅଛି। ଲୋକମାନେ କୌତୂହଳରେ ଦିବ୍ୟ ଦର୍ଶନ ଆଶାରେ ସେଠାକୁ ଆସୁଥିଲେ। ପଣ୍ଡିତମାନେ ଆସୁଥିଲେ ସେମାନଙ୍କର ଖ୍ୟାତି ପାଇଁ, ଆଉ ଯୋଦ୍ଧାମାନେ ଆସୁଥିଲେ ସେମାନଙ୍କର ଶକ୍ତି ପାଇଁ। କେତେ ଆଶା ନେଇ ସେମାନେ ସିନା ଆସୁଥିଲେ, କିନ୍ତୁ ସେଠାରେ ଦର୍ପଣ ବୋଲି କାହାକୁ କିଛି ଦେଖାଯାଉନଥିଲା। ନା ମୁହଁ, ନା ଦୃଶ୍ୟ, କେବଳ ଅନ୍ଧକାର ଆଉ ନୀରବତା। ଏହାକୁ ମିଥ୍ୟା ବୋଲି କହି ଅନେକ କ୍ରୋଧିତ ହୋଇ ଫେରିଯାଉଥିଲେ। କିନ୍ତୁ ବୃଦ୍ଧମାନେ କହୁଥିଲେ, ଏଠି ଦର୍ପଣ ଅଛି, ଯାହା ମୁହଁକୁ ନୁହେଁ, ଦୃଷ୍ଟିକୋଣକୁ ପ୍ରତିବିମ୍ବିତ କରୁଛି। ବର୍ଷ ପରେ ବର୍ଷ ବିତିଗଲା। ଯେତେବେଳେ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ହେଲା, କେତେ କେତେ ଯାତ୍ରୀ ଆସୁଥିଲେ। ସେମାନେ ଚମତ୍କାର ଖୋଜୁନଥିଲେ, ବରଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିଲେ। ଯେତେବେଳେ ସେମାନେ ପୁରୀର ଏ ଦର୍ପଣ ସାମ୍ନାରେ ଠିଆ ହେଉଥିଲେ, ସେମାନେ କିଛି ଅସାଧାରଣ ଅନୁଭୂତିକୁ ଅନୁଭବ କରୁଥିଲେ। ଦର୍ପଣରେ ସେମାନେ ନିଜକୁ ଦେଖୁନଥିଲେ, ବରଂ ସାରା ଜଗତକୁ ଦର୍ଶନ କରୁଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ଭୋଜନ କରୁଛନ୍ତି। ନା ରାଜା, ନା ଶ୍ରମିକ, ସମସ୍ତେ ଏକାକାର ସେଠି। ଭେଦଭାବ ନାହିଁ କି ବାଛବିଚାର ବି ନାହିଁ। ପଲକ ପଡ଼ୁନଥିବା ବଡ଼ ବଡ଼ ଚକା ଆଖି। ସେ ହେଉଛନ୍ତି ଦୃଷ୍ଟିର ଭଗବାନ। ସେ ପଚାରନ୍ତି ନାହିଁ, ତୁମେ କିଏ? ସେ ପଚାରନ୍ତି, ତୁମେ ଅନ୍ୟକୁ କେମିତି ଦେଖୁଛ? ଯଦି ତୁମ ଆଖିରେ ଅହଙ୍କାର ଅଛି, ତେବେ ତୁମେ ପୃଥିବୀକୁ ଦେଖିପାରିବ ନାହିଁ। ଯଦି ତୁମ ଆଖିରେ କରୁଣା ଅଛି, ତାହେଲେ ସାରା ପୃଥିବୀ ତୁମକୁ ଦୃଶ୍ୟମାନ ହେଇଯିବ। କଳିଙ୍ଗର ଏହି ଦର୍ପଣ କୌଣସି ମାୟା ନୁହେଁ। ଏହା ହେଉଛି ଜୀବନର ଏକ ମହାଶିକ୍ଷା। ସେଇ ଶିକ୍ଷା ଆଜି ଜଗନ୍ନାଥ ସଂସ୍କୃତିରେ ଜୀବନ୍ତ। ମହାପ୍ରସାଦରେ, ବଡ଼ଦାଣ୍ଡରେ, ରଥଯାତ୍ରାରେ, ଯେଉଁଠି ଠାକୁର ମନ୍ଦିର ଛାଡ଼ି ରାଜରାସ୍ତାକୁ ଆସନ୍ତି, ରାଜା ନିଜେ ଯେଉଁଠି ଛେରା ପହଁରା କରନ୍ତି, ଏଠି କେହି ବଡ଼ ନୁହେଁ, କେହି ସାନ ବି ନୁହେଁ, କେହି ଗରିବ ନୁହେଁ, କେହି ଧନୀ ବି ନୁହେଁ। ଏହା ଦୃଷ୍ଟିର ଦର୍ପଣ। କାଳକ୍ରମେ ଲୋକେ ସେ ଦର୍ପଣକୁ ଖୋଜିଲେ। ପ୍ରକୃତିରେ ସେମିତି କିଛି ଦର୍ପଣ ନଥିଲା, କାରଣ ଜଗନ୍ନାଥଙ୍କ ଧାମରେ କୌଣସି ଦର୍ପଣର ଆବଶ୍ୟକତା ହିଁ ନଥିଲା। ପରମ ମହାପ୍ରଭୁ ଜଗନ୍ନାଥ ସେଇ ଦର୍ପଣକୁ କୋଟି କୋଟି ଭକ୍ତଙ୍କ ହୃଦୟରେ ରଖିଦେଇ ଯାଇଥିଲେ। ଏହି ମହାତ୍ମ କଥାଟି ଆମକୁ ଏକ ମହାଶିକ୍ଷା ଦିଏ। ପୃଥିବୀକୁ ବଦଳାଅ ନାହିଁ, ବରଂ ନିଜ ଦୃଷ୍ଟିକୋଣକୁ ବଦଳେଇ ଦିଅ। ଯେତେବେଳେ ଭେଦଭାବ ନ ରଖି ତୁମେ ଏକା ସାଥିରେ ଖାଉଛ, ଜଣେ ଜଣକୁ ସାହାଯ୍ୟ କରୁଛ, ଜଣେ ଜଣକୁ ସମ୍ମାନ ଦେଉଛ, ସେତେବେଳେ ତୁମେ ନିଜକୁ ନିଜେ ଗୋଟେ ଦର୍ପଣ ପାଲଟି ଯାଉଛ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କଠାରୁ ପୂଜା ଚାହାନ୍ତି ନାହିଁ, ସେ ଚାହାନ୍ତି ଆପଣ ତାଙ୍କ ପରି ଦେଖନ୍ତୁ। ଯେତେବେଳେ କରୁଣା ଆପଣଙ୍କ ପ୍ରତିବିମ୍ବ ହୋଇଯିବ, ସେତେବେଳେ ପ୍ରତ୍ୟେକ ସ୍ଥାନ ପୁରୀ, ପ୍ରତ୍ୟେକ ଭୋଜନ ମହାପ୍ରସାଦ ଏବଂ ପ୍ରତ୍ୟେକ ରାସ୍ତା ବଡ଼ଦାଣ୍ଡ ପାଲଟିଯିବ। ଏମିତି ଅନନ୍ୟ କାହାଣୀ, ଗଭୀର ଶିକ୍ଷା ଆଉ ଦିବ୍ୟ ଜ୍ଞାନ ପାଇଁ ଆପଣ ଶ୍ରେୟସ ଭକ୍ତି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ନିଶ୍ଚୟ ଆପଣଙ୍କର ଜୀବନର ଦୃଷ୍ଟିକୋଣ ବଦଳିଯିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭୟଶୂନ୍ୟ ରୁହନ୍ତୁ, ଅନ୍ୟକୁ ଶ୍ରଦ୍ଧା କରନ୍ତୁ, ସମ୍ମାନ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।